କ୍ୟାଣ୍ଡିଡେଟ୍ ଉପରେ ନିର୍ଭର କରେ। ଆମେ କିଶୋର ପଟ୍ଟୁ ଟିକେଟ୍ ଦେଲେ ଏବଂ ସେ ସେକେଣ୍ଡ ପୋଜିସନ୍ ରଖିଲେ, କାହିଁକି ସେ ଲୋକାଲ୍ ଲିଡ଼ର, ଲୋକଙ୍କ ପାଇଁ କାମ କରିଛନ୍ତି, ରାସ୍ତାଘାଟ, ଇଲେକ୍ଟ୍ରି ଇତ୍ୟାଦି। ଏଠି ଯେମିତି ସତ୍ୟଭୂଷଣ ସାହୁ ଲୋକାଲ୍ ଲିଡ଼ର, ତିନି ଥର ଏମ୍ ଏଲ୍ ଏ, ଆମର ସେ ଚିଫ୍ ହୁଇପ୍ ଥିଲେ, ଭାରି ଭଲ ଲୋକ, କାମକା ଲୋକ, ଗୁଡ଼େ କଲେଜ, ଡାକ୍ତରଖାନା, ହାଇସ୍କୁଲ ଆମ ସମୟରେ ସେ କରିଛନ୍ତି। ସେ ଠିଆ ହେଲା ମାନେ 40,000 ଭୋଟ ଥୁଆ, ବାକି କଂଗ୍ରେସ ଭାଇମାନେ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ପଟ୍ଟନାୟକ ନେତୃତ୍ୱ ଯଦି ଆମେ ମାତିଯିବୁ ସେ ଜିତିଯିବୁ। କିନ୍ତୁ ଟିକେଟ୍ ଦେବା ଦାୟିତ୍ୱ ହେଉଛି ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଖାଗଡ଼େ ଆଉ ଶରଦ ପଟ୍ଟନାୟକ। କିନ୍ତୁ ଆମେ ଯାହା ଶୁଣୁଛୁ 3-4 ଜଣ କ୍ୟାଣ୍ଡିଡେଟ୍ ଭିତରେ, ସତ୍ୟଭୂଷଣ ସାହୁକୁ ଦେଲେ କଣ୍ଟେଷ୍ଟ ହେବ, ଲଢ଼ିବେ, ଯାହା ଲୋକଙ୍କର ମତ ଆସୁଛି ସବୁ ନିର୍ଭର କରୁଛି AICC ଉପରେ। ନା ନା, ଏଠି କାମ ଦେବ, ଆଗରୁ ବହୁତ ଟଙ୍କା ବଟା ହେଇଛି, କାହିଁ ଏଠି ଦେଲା ଦେଖୁନ, ଏତେ ପଇସା ଦେଲେ ନବୀନ ବାବୁ, ଏତେ ପଇସା ଦେଲେ ସୀମା ନାହିଁ। ଆମେ ବୁଲୁଥିଲୁ ସେ ନୋଟ ବିଡ଼ା ଦେଖିକି ଆମେ କାଠ ହେଇଯାଉ, ପୋଲିସ ସାହାଯ୍ୟ କରୁଥାଏ, ପୋଲିସ କହିଲେ ମଧ୍ୟ ସେ ଗ୍ରହଣ କଲେ, ଖାଲି ବିଡ଼ା ତାକୁ ବି ଧର୍ମ ପ୍ରଧାନ ବି ବହୁତ ବିଡ଼ା ଯୋଗେଇଲା, କିନ୍ତୁ ସେ ସିମ୍ପାତି ଭୋଟ ପାଇଲା। ତା ବାପାଟା ଭାରି ଭଲ ଲୋକ ଥିଲେ, ବିଷ୍ଣୁ ସେଠୀ, ସୂର୍ଯ୍ୟ ଯଦି ଜିତି ତା ବାପା ପାଇଁ ଲୋକଙ୍କର ସହାନୁଭୂତି, ଉଦାର ହୃଦୟ ତାର ଥିଲା ବିଷ୍ଣୁର, ଭାରି ଭଦ୍ର, ତେଣୁ ଲୋକ ସିମ୍ପାତି ଭୋଟ ତାକୁ ଦେଇକି ଜିତେ, ଏଠି ଦୁଇଟ କାମ ଦେଲାନି।